କ୍ୟାମେରା କାଢ଼ିକି ସୁଟିଂ କରିବା ଯେତେ ସହଜ ତାଠୁ 100 ଗୁଣ କଷ୍ଟ ହେଉଛି ବସିକି ଭିଡ଼ିଓକୁ ଏଡ଼ିଟିଂ କରିବା। ଆଉ ତାଠୁ ଅଧିକା କଷ୍ଟ ଲାଗେ କ'ଣ କହିବି, ଯେତେବେଳେ ଏତେ କଷ୍ଟରେ ଗୋଟେ ଭିଡ଼ିଓ ବନେଇଲା ପରେ ଭ୍ୟୁଜ୍ ଆସୁନଥିବ, ସେଇଟା ଅଧିକା ବାଧେ। ଆଉ ଏଇଟା ଖାଲି ମୋ ସମସ୍ୟା ନୁହଁ, ମୋ ଭଳିଆ ହଜାର ହଜାର କ୍ରିଏଟର ଅଛନ୍ତି ଯାହା ଭିଡ଼ିଓରେ ଭ୍ୟୁଜ୍ ହିଁ ଆସୁନଥିବ। ଆଉ ସମସ୍ତଙ୍କ କଷ୍ଟ ମୁଁ ବୁଝିପାରୁଥିବି, କିନ୍ତୁ ଗୋଟେ ଜିନିଷ ମୁଁ କହିବି, କେହି ମନୋବଳ ହାରିବା କଥା ନୁହଁ। ମୁଁ ଜାଣିଛି ବେଳେବେଳେ ସବୁ ବନ୍ଦ କରିଦେବାକୁ ଇଚ୍ଛା ହୁଏ, କିନ୍ତୁ ନା, ଯେଉଁ ପର୍ଯ୍ୟନ୍ତ ମନରେ ଅଛି, ଖୁସି ଲାଗୁଛି ଗୋଟେ ଜିନିଷ କରିବାକୁ, ସେ ଜିନିଷ କରି ଚାଲିବା। ଆଉ ସକ୍ସେସ୍ କେବେ ଆମ ହାତରେ ନାହିଁ, ସେଇଟା ସମୟ ହାତରେ। ସମୟ କହିବ କେତେବେଳେ ଆମେ ସକ୍ସେସ୍ ହେବା ନା ନାହିଁ। ସେଇଥିପାଇଁ ଯେଉଁ ପର୍ଯ୍ୟନ୍ତ ମନରେ ଖୁସି ଅଛି, ସେ ଖୁସିରେ ଗୋଟେ କାମ କରିଚାଲ। ଏନିୱେ ଗାଇସ୍, ବିଶାଖାପଟ୍ଟନମରୁ ଓଡ଼ିଶା ବସ୍ ଜର୍ଣ୍ଣିରୁ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବିଶାଖାପଟ୍ଟନମରୁ ବସ୍ ପାଖାପାଖି 6ଟାରେ ଛାଡ଼ିଥିଲା, ଆଉ ଏବେ ଓଡ଼ିଶା ପହଞ୍ଚିଯିବ। ଆଉ ବେଶୀ ହେଲେ ଆଉ 60 କିଲୋମିଟର ଅଛି। ବର୍ତ୍ତମାନ ଯେଉଁ ମାର୍କେଟ ଆପଣ ଦେଖୁଛନ୍ତି, ଆର ନାଁ ହେଉଛି ପଲାସା। ଆପରେ ଇଚ୍ଛାପୁରମ୍ ଆସିବ, ଯେଉଁଟା ଓଡ଼ିଶା ପାଖର ଲାଷ୍ଟ ମାର୍କେଟ। ଏଇଟା ଦେଖିପାରୁଥିବେ ପଲାସାର ବସ୍ ଷ୍ଟାଣ୍ଡ। ଆଉ ସବୁ ଥରକ ଭଳି ଏଇଠି ମଧ୍ୟ ଗାଡ଼ି ବେଶୀ ହେଲେ 5ରୁ 10 ମିନିଟ୍ ରଖିଲା, ପୁଣି ଗାଡ଼ି ଚାଲିବା ଆରମ୍ଭ କରିଦେଲା। ଆଠ ଘଣ୍ଟା ଧରି ବସ୍ରେ ବସିଲା ପରେ ଫାଇନାଲି ଗାଡ଼ି ଆମର ଓଡ଼ିଶା ବର୍ଡ଼ର ମାନେ ଇଚ୍ଛାପୁରମରେ ପହଞ୍ଚିଥିଲା। ଏଇଟା ହେଉଛି ଇଚ୍ଛାପୁରମର ବସ୍ ଷ୍ଟାଣ୍ଡ। ଆଉ ଏଇଠୁ ବେଶୀ ନାହିଁ 200 ମିଟର ଟିକେ ଚାଲି ଚାଲି ଯିବାକୁ ପଡ଼ିବ। ସେଇଠି ଆମକୁ ବ୍ରହ୍ମପୁର ଯାଇ ବସ୍, ଲୋକାଲ ବସ୍ ମିଳିଯିବ। ଯେହେତୁ ମୋ କ୍ୟାମେରାର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ସେଇଥିପାଇଁ ମୁଁ କ୍ଲିୟରଲି ଆଉ ସୁଟିଂ କରିପାରିଲିନି, କିନ୍ତୁ ମୁଁ ବୁଝିବାକୁ ଚେଷ୍ଟା କରୁଛି। ବିଶାଖାପଟ୍ଟନମରୁ ଇଚ୍ଛାପୁରମ୍ ଯାଇ ଟିକଟ ନେଲା 415 ଟଙ୍କା। ଆଉ ଏଇଠୁ ଯଦି ଆପଣ ବ୍ରହ୍ମପୁର ଯାଇ ଯିବେ ତାହେଲେ 40 ଟଙ୍କା ଟିକଟ ନେବ, ବାସ୍ 40 ଟଙ୍କା। ଆଉ କିନ୍ତୁ ବସ୍ରେ ଟିକେ ରସ୍ ଅଧିକା, ଭିଡ଼ ଅଧିକା, କାହିଁକି 3-4ଟା ବସ୍ ହିଁ ଆନ୍ଧ୍ରାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯାଉଛି, ସେଇଥିପାଇଁ ବସ୍ରେ ଟିକେ ଭିଡ଼ ଅଛି। ପାଖାପାଖି 45 ମିନିଟ୍ ପରେ ବସ୍ ଆଣିକି ବ୍ରହ୍ମପୁରରେ ପହଞ୍ଚାଇ ଦେଇଥିଲା। ଆଉ ବ୍ରହ୍ମପୁର ବି ଗୋଟେ ମେଜର ସିଟି। ଏଇଠୁ ଆପଣ ଭୁବନେଶ୍ୱର, କଟକ, ପୁରୀକୁ ଡାଇରେକ୍ଟ ବସ୍ ପାଇଯିବେ। ଯଦି ଆପଣ ସାଉଥ୍ ଏରିଆରୁ ଆସୁଛନ୍ତି କେଉଁଠୁ ବି, ତାହେଲେ ବ୍ରହ୍ମପୁର ହେଉଛି ଲାଷ୍ଟ ଷ୍ଟପେଜ୍। ଏଇଠୁ କୌଣସି ଜାଗା ପାଇଁ ବି ଗାଡ଼ି ମିଳିଯିବ। ଆଉ ଯଦି ଆପଣ ଡାଇରେକ୍ଟ ଯାଉଛନ୍ତି ସେଇଟା ଅଲଗା କଥା, କିନ୍ତୁ ଯଦି କମ୍ ଖର୍ଚ୍ଚରେ ଯିବାକୁ ଯାଉଛନ୍ତି ତାହେଲେ ଏଇଟା ହେଉଛି ବେଷ୍ଟ ବାଟ ଆରାମସେ ଯିବା ପାଇଁ। ମୁଁ ଏତେ ସବୁ କଥା କହିଯାଉଛି, ମୁଁ ଜାଣିନି ଏ ଭିଡ଼ିଓ କିଏ ଦେଖିବେ କି ନାହିଁ, ବଟ୍ ଯେଉଁଟା ଯେମିତିକି ମୁଁ କହିଲି ପ୍ରଥମରୁ, ଯାହା ମନରେ ଅଛି ଗୋଟେ କରିଚାଲିବା। ଏଥିପାଇଁ ମୁଁ ଚେଷ୍ଟା କରିଛି ଆପଣଙ୍କୁ କିଛି ବୁଝେଇବାକୁ। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ କଥା ତ ମୁଁ